ଆଚ୍ଛା ମୋତେ କହିଲେ ତାଙ୍କ ପୃଥିବୀର ସବୁଠାରୁ ଓଜନିଆ ଜିନିଷଟା କ'ଣ କ'ଣ? କହିଲେ କ'ଣ ତମ ନା ପାତ୍ର ଉଠି ହୁଁ ହାଁ ଆଚ୍ଛା ପାତ୍ର ତମେ ଏତେ କାଳିଆ କ'ଣ ହେଇଛୁ ହାଁ ତମ ବାପା ମା କ'ଣ ବହୁତ ଗରମ ଥିଲେ ତମେ ଜଳିଗଲ ଛାଡ଼ ସେ କଥା। ଆଚ୍ଛା କହିପାରିବ କି ପୃଥିବୀରେ ସବୁଠାରୁ ଓଜନିଆ ଜିନିଷଟା କ'ଣ କହିପାରିବ ନା ତମ ଭାଇ କହିପାରିବ ଝାଡ଼ା ଏଣ୍ଡ ପରିଶ୍ରମ କଲ୍ ଅଫ୍ ନେଚର ପ୍ରକୃତିର ଡାକ ତାକୁ ଯେତେବେଳେ ଆସିବ କୋଉ ବ୍ରହ୍ମା ଅଟକି ପାରିବନି ମୁଁ କିଏ କୋଉ ବାଳର ବାଳେ ଠିକ ଠିକ ସାର୍ ମୋତେ ହଠାତ୍ କରି ଆସିଲା ମୁଁ ଦେଖିଲି ଏଠାରେ ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ ତାମାନେ ମୁଁ ଜାଣିଗଲି ଏଠାରେ ସମସ୍ତେ ପରିସ୍ରା କରନ୍ତୁ ଯୋଉଠି ଲାଗି ସେଠି ହେଲେ ସେଟା ଲେଖା ହେଇଛି ମୁଁ କରିଦେଲି ହଁ ଠିକ ଆଉ ମୁଁ କରିଦେଲା ପରେ ଆପଣ ଆସି ମୋତେ ଫାଇଦା ମୋତେ କୁହନ୍ତୁ ମୋତେ ହଠାତ୍ କରି ପରିସ୍ରା ଲାଗିଲା ତାଙ୍କେ ଯିବେ କୋଉଠି ତାମାନେ ଏଠି 10 କିଲୋମିଟର ଭିତରେ ଖୋଜିବି ସୁଲଭ ଶୌଚାଳୟ କୋଉଠି ଅଛି ପରିସ୍ରା ମାନିବ କି ନା ଝାଡ଼ା ମାନିବ କି ନା ସରକାରଙ୍କର କର୍ତ୍ତବ୍ୟ ହେଉଛି ଆପଣ ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ୟୁରିନାଲ କରନ୍ତୁ ୟୁରିନାଲ କରିବେ ଆମେ ଯଦି ତାଙ୍କେ ଯାଇକି ନ ମୁତିଲୁ ତାହେଲେ ଆମେ ଫାଇନଟି ଦେବୁ କିନ୍ତୁ ତମେ ହେଲେ କରୁନ ଆମେ ମୁତୁଛୁ ଫାଇନ ମୁଣ୍ଡି ପାରିନି ଆପଣ କହିଲେ ମଦ ପିଇ ଠିକ ଅଛି ମଦ ପିଇଲି ମୋ ବାହାର ଦୋକାନ ମୁଁ ମଦ ପିଇଲି ସରକାର କହୁଛନ୍ତି ମଦ ପିଅ ନହେଲେ ତାଙ୍କର ସେଲ୍ ହେବନି ତାଙ୍କୁ ପୁରସ୍କାର ଦିଆଯିବ କିନ୍ତୁ ଦୋକାନୀ କହୁଛ ତମେ ବିକିଲେ ବହୁତ ପଇସା ପାଇବ